ଭୂମିତି ପୀଠ ଯେଉଁଠି କୂଅ ମଧ୍ୟରେ ପୂଜା ପାଉଛନ୍ତି ଦେବଦେବ ମହାଦେବ। ଅନନ୍ୟ ପ୍ରାକୃତିକ ଶୋଭା ମଧ୍ୟରେ ଶୈବପୀଠ କପିଳେଶ୍ୱର ମହାଦେବଙ୍କ ପୀଠ ବଡ଼ମ୍ବା ହାଟଠାରୁ ଦକ୍ଷିଣକୁ ମାତ୍ର 2 କିଲୋମିଟର ଦୂରରେ ମହାନଦୀ ଅବବାହିକାରେ ରହିଛି ଏହି ଶୈବପୀଠ। ପଶ୍ଚିମ ପାର୍ଶ୍ୱରେ ପାହାଡ଼ି ସିଆରିଆ ନାଳର କଳକଳ ନାଦ। ମହାଦେବ ଏଠାରେ କୂଅ ମଧ୍ୟରେ ବର୍ଷ ତମାମ ଜଳମଗ୍ନ ଅବସ୍ଥାରେ ପୂଜା ପାଇଥାନ୍ତି। ସ୍ଥାନୀୟ ବୟସ୍କ ଲୋକଙ୍କ ଦାବି ଅନୁସାରେ ପ୍ରାୟ 1560 ଏଠାରେ ପୂଜା ପାଉଛନ୍ତି ମହାଦେବ। କିମ୍ବଦନ୍ତୀ ଅନୁସାରେ ମହାନଦୀର ଅପର ପାର୍ଶ୍ୱରୁ ଯାହା ଖଣ୍ଡପଡ଼ା ଗଡ଼ଜାତ ଅଞ୍ଚଳରୁ ଗୋଟିଏ ଗାଈ ସ୍ରୋତ ପ୍ରତିଦିନ ମହାନଦୀ ପାର ହୋଇ ଏହି ସ୍ଥାନକୁ ଆସି ଶିବଲିଙ୍ଗ ଉପରେ ଦୁଗ୍ଧ ନିଃସୃତ କରିଥାଏ। ଏକତା ଗାଈ ମାଲିକ ଗୋପାଳ ଗାଈଟିକୁ ପିଛା କରି ଏହି ସ୍ଥାନରେ ପହଞ୍ଚିଥିଲେ। ଅଲୌକିକ ଘଟଣା ବିଷୟରେ ବଡ଼ମ୍ବା ଗଡ଼ଜାତର ରାଜାଙ୍କୁ ଗୋପାଳ ଜଣାଇବା ପରେ ରାଜା ଛଦ୍ମବେଶରେ ଆସି ଶିବଲିଙ୍ଗକୁ ଅନ୍ୟତ୍ର ନେବାକୁ ପ୍ରୟାସ କରିଥିଲେ, କିନ୍ତୁ ରାଜାଙ୍କ ଉଦ୍ୟମ ବିଫଳ ହୋଇଥିଲା। ଶିବଲିଙ୍ଗ ତଳକୁ ତଳ 15 ଫୁଟ ଖସି ଯାଇଥିଲା। ବାବାଙ୍କର ଏମିତି ଅଲୌକିକ ମହିମା, ଯେଉଁ ଭକ୍ତ ଯେଉଁ ମାନସିକ କରିକି ଆସନ୍ତି ବାବା ତାହା ପୂରଣ କରନ୍ତି। ପ୍ରମୁଖ ପର୍ବ ହେଉଛି ଆଜ୍ଞା, ମୁଖ୍ୟ ପର୍ବ ହେଉଛି ବୈଶାଖ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ଜାଗର ଅମାବାସ୍ୟା। ଯେଉଁ ଭକ୍ତମାନଙ୍କର ବି ମନବାଞ୍ଛା ପୂର୍ଣ୍ଣ ହେଉଛି, ସେମାନେ ବି ପଇସା ପତ୍ର ଖର୍ଚ୍ଚ କରି ଠାକୁରଙ୍କର ପାଦୁକ ନିଷ୍କାସନ କରି ମନ୍ଦିରର ପରିଷ୍କାର କରି ବାବାଙ୍କର ପୂଜା ଅର୍ଚ୍ଚନା କରାହୁଏ, ଆଉ ଭୋଜିଭାତ କରିକି ଭକ୍ତମାନେ ସବୁ ଯାଆନ୍ତି ଆଉ କ'ଣ। 2015 ପରଠାରୁ ଏଠି ଆପଣ ଯାହା ଡେଭଲପମେଣ୍ଟ କାମ ଦେଖୁଛନ୍ତି, ଗୋଟେ ଉନ୍ନୟନ କମିଟି କରାଯାଇ ଏହାର ଡେଭଲପମେଣ୍ଟ କରାଯାଉଛି। ମୁଖ୍ୟ ପର୍ବ ଚାରିଟା ପର୍ବରେ ଏଠି 18 ଫୁଟ ତଳେ ପ୍ରଭୁ ବିଜେ କରିଛନ୍ତି ଏବଂ ସେଠାର କୂଅରୁ ଜଳ ନିଷ୍କାସନ ହୁଏ ତେଣ୍ଡା ସାଜ ମାଧ୍ୟମରେ, ଏବଂ ସେହି ସମୟରେ ଶ୍ରଦ୍ଧାଳୁମାନେ ହଜାର ହଜାର ଶ୍ରଦ୍ଧାଳୁ ପ୍ରଭୁଙ୍କୁ ଦର୍ଶନ କରିବାର ଲାଭ ପାଆନ୍ତି। ଗାଈଟିର ନାମ କପିଳା ହୋଇଥିବାରୁ ମନ୍ଦିରର ନାମ କପିଳେଶ୍ୱର ରଖାଯାଇଥିଲା। ପରବର୍ତ୍ତୀ ସମୟରେ ମାଟି କୂଅଟିକୁ ବଡ଼ମ୍ବା ତତ୍କାଳୀନ ରାଜା ନାରାୟଣ ଚନ୍ଦ୍ର ବୀରବର ମଙ୍ଗରାଜ ମହାପାତ୍ର 1940 ପରେ ପଥର ଖଦିତ କରିଥିଲେ। ବର୍ଷରେ 2 ଥର କାର୍ତ୍ତିକ ପୂର୍ଣ୍ଣମୀ ଏବଂ ବୈଶାଖ ପୂର୍ଣ୍ଣମୀରେ ପର୍ବ ପାଳନ ପାଇଁ କୂଅ ପାଣିକୁ ତେଣ୍ଡା ମାଧ୍ୟମରେ ଖାଲି କରାଯାଏ। ବଡ଼ମ୍ବା ସମେତ ନରସିଂହପୁର, ତିଗିରିଆ, ଆଠଗଡ଼ ଏବଂ ସ୍ୱତନ୍ତ୍ର ଭାବେ ଖଣ୍ଡପଡ଼ା ଅଞ୍ଚଳରୁ ବହୁ ଭକ୍ତଙ୍କ ସମାଗମ ହୋଇଥାଏ। ମାନସିକ ବିକାର ଗ୍ରସ୍ତ ବ୍ୟକ୍ତି ବା ତାଙ୍କ ପରିବାର ମାନସିକ କରି ପ୍ରଭୁଙ୍କ କୂଅରୁ ଖାଲି ହୋଇଥିବା ପାଣିରେ ସ୍ନାନ କଲେ ରୋଗ ଭଲ ହୋଇଯାଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ମୁଁ ଆସିକି ସେ ଠାକୁରଙ୍କଠେଇ ଗୁହାରିଆ ପଡ଼ିଥିଲି। ଗୁହାରିଆ ପଡ଼ିବା ଫଳରେ 3 ଦିନ ଗଲା, 4 ଦିନ ସେ 4-5 ଜଣ ଲୋକ ଆସିକି ତାଙ୍କ ଭିତରେ କ'ଣ ଥିଲା ମୁଁ ଜାଣିନି, ପାପ ଥିଲା କି ପୁଣ୍ୟ ଥିଲା ମୁଁ ଜାଣିନି, କିନ୍ତୁ ସିଏ ଆସିକି ଯେତେବେଳେ ସେ ମନ୍ଦିର ଚାରିକରେ ବୁଲନ୍ତି ବାରଟା ଗୋଟେ ରାତିରେ, ଗୋଟେ କରେ ସାପ ଜଗିଛି, ଗୋଟାକରେ ସିଂହ ଜଗିଛି, ଗୋଟାକରେ ବାଘ ଜଗିଛି, ଗୋଟାକରେ ଷଣ୍ଢ ଜଗିଛି, ଚାରିଦ୍ୱାରକରେ 4 ଜୀବ ଜଗିଛନ୍ତି, ମୁଁ ଭିତରେ ପଡ଼ିଛି। ତାପରେ ସିଏ ସେଇଠୁ ଭୟ କରିକି ସିଏ ଆଉ ରହିଲେନି ଏରିଆରେ, କି ତା ବାସି ଦିନଠୁ ଆଉ ଆସିଲେନି। ଶୁଣିଲା ପରେ ବହୁତ ଖୁସି ଲାଗିଲା, ଦର୍ଶନ ବି ଠାକୁରଙ୍କର ମିଳିଲା, ଦର୍ଶନରେ ବହୁତ ଖୁସି, ଆଉ ବାବାଙ୍କର ମହିମା ଶୁଣିକି ବହୁତ ଆଶ୍ଚର୍ଯ୍ୟ ଏବଂ ଖୁସି ବି ଲାଗୁଛି। ପୀଠରେ କେବଳ 2 ବିଶ୍ରାମ କକ୍ଷ ଏବଂ କପିଳେଶ୍ୱରଙ୍କ ଚତୁଃପାର୍ଶ୍ୱରେ ପାଚେରୀ ବ୍ୟତୀତ ଅନ୍ୟ କିଛି ହୋଇନାହିଁ। ପୀଠରେ ଭକ୍ତଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା କିମ୍ବା ଶୌଚାଳୟ ବି ନିର୍ମାଣର ବ୍ୟବସ୍ଥା ମଧ୍ୟ ନାହିଁ। ପର୍ଯ୍ୟଟନ ବିଭାଗ ପୀଠର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ ଜନସାଧାରଣ ମନ୍ଦିର ଉନ୍ନୟନ କମିଟି ସଦସ୍ୟ। ବଡ଼ମ୍ବାରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।